ଜୟନ୍ତୀ ପଟ୍ଟନାୟକଙ୍କର ବିୟୋଗରେ ସାରା ଭାରତବର୍ଷ ସ୍ତବ୍ଧ। ନାରୀ ସମାଜକୁ ଉଠାଇବା ପାଇଁ ଯଦି କିଏ ରହ ସଂଗ୍ରାମ କରିଥିଲେ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ, ବାରମ୍ବାର ଲୋକସଭାକୁ ଯାଇଛନ୍ତି, ଅତି ସରଳ ଅତି ଭଦ୍ର ଜଣେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହିସାବରେ ସେ କେବେ ଭାବିନାହାନ୍ତି ମୁଁ ଗୋଟେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ସାଧାରଣ ଲୋକ ପରି ଆମ ସାଥିରେ ସାଧାରଣ ଲୋକଙ୍କ ସାଥିରେ ବସି ଖାଇବେ, ସାଧାରଣ ଲୋକଙ୍କ ପାଖେ ବସି ଚା ପାନ କରିବେ। ଅତି ଉଚ୍ଚକୋଟୀର ଲୋକ ଥିଲେ, ମିଳାପି ଲୋକ ଥିଲେ, ଭଦ୍ର ଲୋକ ଥିଲେ, ଗରିବ ଲୋକଙ୍କ ସେବା କରୁଥିଲେ, ଛାତ୍ର ଗରିବ ଛାତ୍ରଙ୍କୁ ପାଠ ପଢ଼ାଉଥିଲେ, ଖଟିକିଆ ମୂଲିଆ ଯେତେବେଳେ ବିପଦରେ ପଡ଼ିବେ ଡାକ୍ତରଖାନା ପରେ ସାହାଯ୍ୟ କରୁଥିଲେ। ତାଙ୍କୁ ଆଜି ହରେଇ ଆମେ ସମସ୍ତେ ମର୍ମାତ୍, ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।